କୃଷକ ବନ୍ଧୁ, ଆଜି ଆମେ ଜାଣିବା ଲେମ୍ବୁ ଏବଂ ଗୁଡ଼ ସାହାଯ୍ୟରେ ଆମେ କିପରି ଜୈବିକ ହରମୋନ୍ ଘରେ ତିଆରି କରିପାରିବା। କୃଷକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଚ୍ୟାନେଲରେ ଏଇ ଜୈବିକ ନିୟନ୍ତ୍ରଣ କିପରି କରିବେ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯେ କାଣ୍ଡବିନ୍ଧା, ଫଳବିନ୍ଧା ଏବଂ ଏନ୍ଜାଇମ୍ କିପରି ତିଆରି ହେବ, ହୁମିକ୍ ଏସିଡ଼୍ ଏବଂ ଫଙ୍ଗିସାଇଡ଼୍ କିପରି ତିଆରି କରିପାରିବେ। ଅତି କମ୍ ଖର୍ଚ୍ଚ କରି ଆପଣମାନେ ପୁଣି ହରମୋନ୍ ମଧ୍ୟ ତିଆରି କରିବେ, ଯାହାଫଳରେ ଆପଣମାନେ ଏହାକୁ ଷ୍ଟୋର୍ କରିକି ମଧ୍ୟ 2ରୁ 3 ବର୍ଷ ମଧ୍ୟ ରଖି ଆପଣମାନଙ୍କ ଫସଲରେ ପ୍ରୟୋଗ କରିପାରିବେ। କୃଷକ ବନ୍ଧୁ, ଆପଣମାନେ ଏ ଯେଉଁ ହରମୋନ୍ ତିଆରି କରିବେ, 100 ଶତକଡ଼ା ପୁରା ଜେନୁଇନ୍। ଆପଣମାନେ ଏହାର ପ୍ରୟୋଗରେ ପ୍ରଚୁର ମାତ୍ରାରେ ଆପଣମାନଙ୍କ ଫସଲରେ ଫଳ ଏବଂ ଫୁଲ ମଧ୍ୟ ଆଣିପାରିବେ। କୃଷକ ବନ୍ଧୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣମାନେ ଏଇ ଜୈବିକ ପଦ୍ଧତିରେ କିପରି କରିବେ ତା'ର ଫର୍ମୁଲା ଜାଣିପାରିବେନି ଏବଂ ଏହାର କ୍ୱାଣ୍ଟିଟି କେତେ ଆଣିବେ ଏବଂ ଏହାର ଡୋଜ୍ କେତେ ଦେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାର ମଧ୍ୟ ଫାଇଦା ଉଠାନ୍ତୁ। କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ମୁଁ ବେଶୀ କହୁନି, କାରଣ ମୋ ଫୋନ୍ରେ ଷ୍ଟୋରେଜ୍ କମ୍। କାରଣ ଅଧିକା ଯଦି କହୁଛି, ତାହେଲେ ଷ୍ଟୋରେଜ୍ କମିଯିବ କିନ୍ତୁ ଅପଲୋଡ଼ ହୋଇପାରିବନି। ତେଣୁକରି କୃଷକ ବନ୍ଧୁ, ମୁଁ 4ରୁ 5 ମିନିଟ୍ ଭିତରେ କହିବି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। କୃଷକ ବନ୍ଧୁ, ଏ ଯେଉଁ ଦେଖୁଛନ୍ତି ଯେ କି ଲେମ୍ବୁ ଆପଣମାନେ ଆଣିବେ। ଇଏ ଲେମ୍ବୁ ବର୍ତ୍ତମାନ ପାଇଁ ମୁଁ ଆଣିଛି 6 କିଲୋ ଲେମ୍ବୁ। ଆପଣମାନେ ଏଇ 6 କିଲୋ ଲେମ୍ବୁ 400 ଲିଟର ପାଇଁ ହରମୋନ୍ ପାଇଁ ପ୍ରସ୍ତୁତ କରିପାରିବେ। ଯଦି ଆପଣମାନେ କମ୍ କରିବେ, ତାହେଲେ 3 କିଲୋ ଲେମ୍ବୁରେ ମଧ୍ୟ 200 ଲିଟର ପାଇଁ କରିପାରିବେ। କୃଷକ ବନ୍ଧୁ, ଏ ଯେଉଁ 6 କିଲୋ ଲେମ୍ବୁ ଆଣିଛି, 6 କିଲୋ ଲେମ୍ବୁ ପାଇଁ 2 କିଲୋ ଗୁଡ଼ ଆଣିଛି। ଦେଖିପାରୁଥିବେ, 2 କିଲୋ ଗୁଡ଼। ଆପଣ ଯଦି କମ୍ ଆଣିବେ, ତାହେଲେ 3 କିଲୋ ଲେମ୍ବୁ ପାଇଁ 1 କିଲୋ ଗୁଡ଼ ଦରକାର। କୃଷକ ବନ୍ଧୁ, ଆପଣମାନେ କ'ଣ କରିବେ? ଲେମ୍ବୁକୁ ଛୋଟ ଛୋଟ ସାଇଜ୍ରେ ଆପଣମାନେ ସମ୍ପୂର୍ଣ୍ଣ କାଟି ନେଇଯିବେ। କୃଷକ ବନ୍ଧୁ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଏଇ 6 କିଲୋ ଲେମ୍ବୁକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଯାଇଛି ଏବଂ 2 କିଲୋ ଗୁଡ଼କୁ ମଧ୍ୟ ଗୁଣ୍ଡ କରିଦେଇଛି ଏବଂ ତା ସହିତ କିଛି ପାଣି ଆଣିଛି ଏବଂ ଗୋଟେ ପ୍ଲାଷ୍ଟିକ୍ ଜାର୍ ଆଣିଛି। ଏଇ ପ୍ଲାଷ୍ଟିକ୍ ଜାର୍ ସହାୟତାରେ ଆପଣମାନେ ଏମିତି ଗୁଡ଼କୁ ପ୍ରଥମେ ପ୍ଲାଷ୍ଟିକ୍ ଜାର୍ରେ ପୂରେଇ ଦେବେ ଏବଂ ଏଥିରେ 5 ଲିଟର ପାଣି ମଧ୍ୟ ଆଡ଼୍ କରିବେ। ଦେଖିପାରୁଥିବେ କୃଷକ ବନ୍ଧୁ, ମୁଁ ବର୍ତ୍ତମାନ ପାଇଁ ଏଇ ପ୍ଲାଷ୍ଟିକ୍ ଜାର୍ରେ ଗୁଡ଼ ଭର୍ତ୍ତି କରିଦେଇଛି ଏବଂ ତା ସହିତ 5 ଲିଟର ପାଣି ମଧ୍ୟ ଆଡ଼୍ କରୁଛି। ଆଡ଼୍ କରିସାରିଲା ବାଦେ ସମ୍ପୂର୍ଣ୍ଣ ରୂପେ ଆଉ ଗୋଳେଇ ନେଇଯିବେ, ଯେ ଗୁଡ଼ ସମ୍ପୂର୍ଣ୍ଣ ଗୋଳେଇ ହେଇଯିବ ଏବଂ ତାପରେ ଆପଣମାନେ ଏଇ କଟା ହୋଇଥିବା ଲେମ୍ବୁକୁ ସମ୍ପୂର୍ଣ୍ଣ ସେ ପ୍ଲାଷ୍ଟିକ୍ ଜାର୍ରେ ଭର୍ତ୍ତି କରିନେଇଯିବେ। କୃଷକ ବନ୍ଧୁ, ଆପଣମାନେ ଏଇ ଟାଇପ୍ର କରିବେ ଏବଂ ସମ୍ପୂର୍ଣ୍ଣ ଭର୍ତ୍ତି କରିସାରିଲା ବାଦେ କଭର୍ ଦେଇଦେବେ ଏବଂ 10ରୁ 15 ଦିନ ବାଦେ ଆପଣମାନେ ପୁଣି ଥରେ ବାଡ଼ି ସାହାଯ୍ୟରେ ଘାଣ୍ଟୁଥିବେ। ତେଣୁକରି ଏମିତି ଆପଣମାନେ 90 ଦିନ ଷ୍ଟୋର୍ କରି ରଖିବେ। ଆପଣମାନେ 90 ଦିନ ପରେ ଆପଣମାନଙ୍କର ଦେଖିବେ, ଏଇ ଜୈବିକ ହରମୋନ୍ ସମ୍ପୂର୍ଣ୍ଣ ରେଡ଼ି ହେଇଯିବ ବିଲରେ ପକାଇବା ପାଇଁ। ଏବଂ 90 ଦିନ ପରେ ଆପଣମାନେ ପ୍ରତି 15 ଲିଟର ପମ୍ପରେ 100ରୁ 120 ଏମ୍ ଏଲ୍ ଦେଇ ଆପଣମାନେ ନିଜ ଫସଲରେ ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ୱାରା ଆପଣମାନଙ୍କର ଫୁଲ ଫଳ ପ୍ରଚୁର ମାତ୍ରାରେ ଆସିବ ଏବଂ ଆପଣମାନେ ରାସାୟନିକ ହରମୋନ୍ ଜମାରୁ ବି କିଣିବେନି, କାରଣ ଆପଣମାନେ ଅତି କମ୍ ଖର୍ଚ୍ଚ କରିକି କିପରି ଆପଣମାନଙ୍କର ଜୈବିକ ହରମୋନ୍ ତିଆରି କରିପାରୁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଟ୍ରିକ୍ସ ଜାଣିପାରିଲେ। କୃଷକ ବନ୍ଧୁ, ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଜୈବିକ ପଦ୍ଧତିରେ କିପରି କାଣ୍ଡ ବିନ୍ଧା ଓ ଫଳ ବିନ୍ଧା ନିୟନ୍ତ୍ରଣ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ରେ ଅଛି। ଆପଣମାନେ ଯାଇ ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେବି ଏବଂ ଆପଣମାନେ କିପରି ଜୈବିକ ଉପାୟରେ ଏନ୍ଜାଇମ୍, ହୁମିକ୍ ଏସିଡ଼୍ ତିଆରି କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟେକ୍ନିକ୍ ଜୈବିକ ଉପାୟରେ ଆପଣମାନେ କିପରି କମ୍ ଖର୍ଚ୍ଚ କରି ଅଧିକ ଲାଭବାନ ହୋଇପାରିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ।